ଦମକଳ କେନ୍ଦ୍ରର ସ୍ଥାୟୀ ଅଫିସ୍ ଗୃହ ଆଜି ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ୍ ପାଟପୁରଠାରେ ଅଗ୍ନିଶମ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ତେବେ ଅଗ୍ନିଶମ ସେବା କେନ୍ଦ୍ରର ନିଜସ୍ୱ ସ୍ଥାୟୀ ଅଫିସ୍ ଗୃହ ନଥିବାରୁ ଏକ ଭଡ଼ା ଘରେ ରହି ସେବା ଯୋଗାଇ ଆସୁଥିଲେ ଅଗ୍ନିଶମ ବିଭାଗ। ବହୁଦିନ ପରେ ଆଜି ପାଟପୁରଠାରେ ନିଜସ୍ୱ ସ୍ଥାୟୀ ଅଫିସ୍ ଗୃହ ବିଭାଗ ତରଫରୁ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଥିଲେ ଡିଜି ବିଜୟ କୁମାର ଶର୍ମା ଓ ମରଡ଼ା ବିଧାୟକ ରାଜକିଶୋର ଦାସ। ପରେ ଆୟୋଜିତ ସଭାରେ ଡିଜି, ମରଡ଼ା ବିଧାୟକ ଓ ମରଡ଼ା ବ୍ଲକ ଅଧ୍ୟକ୍ଷା ସାଲତୀ ମୁର୍ମୁ ଯୋଗ ଦେଇଥିଲେ। ଦମକଳ ବାହିନୀକୁ ନେଇ ଲୋକଙ୍କ ମନରେ ଥିବା ଧାରଣାରେ ପରିବର୍ତ୍ତନର ସମୟ ଆସିଛି। ବାତ୍ୟା ବନ୍ୟା ଦୁର୍ଘଟଣାକୁ ସମ୍ମୁଖୀନ ହେବା ସହିତ ବାତ୍ୟା ଏବଂ ବନ୍ୟାର ମୁକାବିଲାରେ ଓଡ଼ିଶା ଅଗ୍ନିଶମ ସେବା ତା'ର ପାରଦର୍ଶିତାକୁ ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ କରି ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇପାରିଛି ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ତେବେ ଅଫିସ୍ ଗୃହ କାର୍ଯ୍ୟକାରୀ ହୋଇଥିବା ବେଳେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର ନିର୍ମାଣ ସମ୍ଭବ ହେଉନାହିଁ, କିନ୍ତୁ ପର୍ଯ୍ୟାୟକ୍ରମେ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।